ଆମର ଏଇ ମଞ୍ଚରେ ଆମେ ସମ୍ମାନିତ କରିବା ମ୍ୟାଡ଼ାମ ସଂଯୁକ୍ତା ବସାଙ୍କୁ। ସାହସୀ ସଂଯୁକ୍ତା ଦେଇଛନ୍ତି ବନ୍ୟପ୍ରାଣୀଙ୍କ ସେବାରେ ଦୁଇ ଦଶନ୍ଧିର ସେବା। ତାଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି, ତାଙ୍କ ବିଷୟରେ ଆପଣଙ୍କୁ ସେଇ ଡ୍ୟୁରେସନରେ ଡେଫିନେଟଲି ଜଣାଇବାକୁ ଚାହିଁବି। ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବାକୁ ଚାହିଁବି ଆମ ଅର୍ଗସ୍ ନ୍ୟୁଜ୍ର ଏକ୍ଜିକ୍ୟୁଟିଭ୍ ଏଡିଟର ଦୁର୍ଗାଶିଷ ସାର୍ଙ୍କୁ। ସାର୍ଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଅନୁରୋଧ ମଞ୍ଚ ଉପରକୁ ଆସିବେ। ତେବେ ସଂଯୁକ୍ତାଙ୍କ ବିଷୟରେ କ'ଣ କହିବି, ବିଲହୁଡ଼ାରେ ବସି କାମୁଣିମାନଙ୍କ କାମ ଦେଖି ଦେଖି ଶୈଶବ ଓ କୈଶୋର ଜୀବନ ଅତିକ୍ରାନ୍ତ କରିଥିବା ସଂଯୁକ୍ତା ବସା ପରବର୍ତ୍ତୀ ଜୀବନରେ ପ୍ରକୃତି, ଜୀବଜନ୍ତୁ ଏବଂ ବନବାସିନ୍ଦାଙ୍କ ପ୍ରେମରେ ପଡ଼ନ୍ତି। ଭାଷା ନ ବୁଝିଲେ ବି ମଣିଷ ସହିତ ଭାବରେ ଭାବରେ କଥା ହେଉଥିବା ଜୀବଜନ୍ତୁମାନେ ତାଙ୍କୁ ବେଶ୍ ଭଲ ଲାଗନ୍ତି। ପରେ ସେ ସାମାଜିକ ସଂଗଠନ ସହିତ ଯୋଡ଼ି ହୋଇ ଆରମ୍ଭ କରନ୍ତି ବନ୍ୟ ଜୀବନର ସୁରକ୍ଷା। ଜିଲ୍ଲା ପ୍ରଶାସନ ତାଙ୍କୁ ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ ଭାବେ ପ୍ରଦାନ କରନ୍ତି ଅତିରିକ୍ତ ଦାୟିତ୍ୱ। ଏବେ ସଂଯୁକ୍ତା ବିଗତ 20 ବର୍ଷ ଧରି ମୟୂରଭଞ୍ଜର ପ୍ରକୃତି, ପରିବେଶ, ବନ୍ୟପ୍ରାଣୀ ଏବଂ ବନବାସୀଙ୍କ ସାଜିଛନ୍ତି ପ୍ରତିନିଧି। ମ୍ୟାଡ଼ାମ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ବଢ଼ିଆ କାମ କରୁଛନ୍ତି ଏବଂ ଆଜି ଆମେ ଆପଣଙ୍କୁ ସମ୍ମାନିତ କରି ବହୁତ ଗର୍ବିତ। ମୁଁ ଦୁର୍ଗାଶିଷ ସାର୍ଙ୍କୁ ଅନୁରୋଧ କରିବି ଟୁ ପ୍ଲିଜ୍ ଡୁ ଦ ଅନର୍ସ।